ଦର୍ଶକ ବନ୍ଧୁ ନମସ୍କାର, ଦିବ୍ୟଶକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ଈଶ୍ୱର କ'ଣ। ଈଶ୍ୱର ଏକ ଏବଂ ଅଦ୍ୱିତୀୟ। ସେ ସର୍ବସ୍ରଷ୍ଟା, ସର୍ବଶକ୍ତିମାନ ଏବଂ ସର୍ବତ୍ର ବିଦ୍ୟମାନ। ପ୍ରତ୍ୟେକ ବ୍ୟକ୍ତି ତାଙ୍କ ଉପରେ ଆସ୍ଥା ସ୍ଥାପନ କରିବା ଉଚିତ। ଈଶ୍ୱର ଗୋଟିଏ ଏବଂ ଏକ, ସବକା ମାଲିକ ଏକ। ସେ ସମସ୍ତଙ୍କର ମାଲିକ ଅଟନ୍ତି। ସମସ୍ତଙ୍କର ଭଗବାନ ଗୋଟିଏ। ଭଗବାନଙ୍କର ଦ୍ୱିତୀୟ ନାହିଁ। ସେ ଅଦ୍ୱିତୀୟ, ସେ ହେଉଛନ୍ତି ଅଦ୍ୱିତୀୟ। ସେ ସବୁ ସୃଷ୍ଟି କରିଛନ୍ତି। ସେ ସର୍ବସ୍ରଷ୍ଟା। ଭଗବାନଙ୍କ ଠାରୁ ଶକ୍ତିଶାଳୀ ଆଉ କେହି ନାହାନ୍ତି। ସେ ସର୍ବଶକ୍ତିମାନ ଏବଂ ସବୁଠାରେ ଅଛନ୍ତି। ସେ ସର୍ବବିଦ୍ୟମାନ। ପ୍ରତ୍ୟେକ ବ୍ୟକ୍ତି ତାଙ୍କ ଉପରେ ଭକ୍ତି ଆସ୍ଥା ସ୍ଥାପନ କରିବା ଉଚିତ। ସମଗ୍ର ମାନବ ଜାତି ଈଶ୍ୱରଙ୍କ ସନ୍ତାନ। କେହି ବ୍ୟକ୍ତି ଅନ୍ୟକୁ ଘୃଣା କରିବା ବା ଅସ୍ପୃଶ୍ୟ ବୋଲି ମନେ କରିବା ଉଚିତ ନୁହେଁ। ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ଅନ୍ୟକୁ ଘୃଣା କରିବା ଅର୍ଥ ଭଗବାନଙ୍କୁ ଆମେ ଘୃଣା କରିବା, ଅର୍ଥାତ୍ ଅନ୍ୟ ବ୍ୟକ୍ତିଙ୍କୁ ଘୃଣା କରିବା ଅର୍ଥ ଭଗବାନଙ୍କୁ ଘୃଣା କରିବା। ଭଗବାନଙ୍କୁ ଘୃଣା କରି ଅର୍ଥାତ୍ ମନ୍ଦିର ଯାଇ ପୂଜା କରି ବା ପ୍ରଣାମ କରିବା କିଛି ମୂଲ୍ୟ ନାହିଁ। ଈଶ୍ୱରଙ୍କ ଦୃଷ୍ଟିରେ ସମସ୍ତେ ସମାନ। ସମାଜରେ ସମସ୍ତେ ସମାନ ଭାବରେ ବଞ୍ଚିବା ଉଚିତ। ଭଗବାନଙ୍କ ମତରେ ସମାଜ ପାଇଁ ନାରୀ ଯେତିକି ଆବଶ୍ୟକ, ପୁରୁଷ ମଧ୍ୟ ସେତିକି ଆବଶ୍ୟକ। ନାରୀ ଏବଂ ପୁରୁଷ ସମାଜରେ ସମାନ ଅଧିକାର ପାଇବା ଉଚିତ ବୋଲି ସେ କହିଥିଲେ, ଭଗବାନ କହିଛନ୍ତି। ବହୁତ ଗୀତା ପୁରାଣରେ ମଧ୍ୟ ଏହା ଲେଖା ଅଛି। ପ୍ରତ୍ୟେକ ଧର୍ମାବଲମ୍ବୀମାନେ ଦୟା, କ୍ଷମା, ପବିତ୍ରତା, ନ୍ୟାୟନିଷ୍ଠତା, ଶାନ୍ତି ଇତ୍ୟାଦି 9ଟି ଗୁଣ ଉପରେ ଗୁରୁତ୍ୱ ଆରୋପ କରିବା ଆବଶ୍ୟକ। ନଚେତ୍ କୌଣସି ମହିମା ଧର୍ମ ହେଉ କିମ୍ବା ସନାତନ ଧର୍ମ, ବୌଦ୍ଧ ଧର୍ମ ଇତ୍ୟାଦି ଧର୍ମ ନେଇ ଧର୍ମର କୌଣସି ମୂଲ୍ୟ ନାହିଁ କି ଧର୍ମ ଗ୍ରହଣ କରିବା ଉଚିତ ନୁହଁ। ଏହି ନିୟମ ଗୁଡ଼ିକୁ ନ ମାନି ପାରିଲେ କୌଣସି ଧର୍ମ ଗ୍ରହଣ କରିବା ଉଚିତ ନୁହଁ। ମଣିଷ କର୍ତ୍ତବ୍ୟ ପିତା ମାତା ଗୁରୁଜନମାନଙ୍କୁ ଭକ୍ତି କରିବା ଏବଂ ସମାଜରେ ଅନ୍ୟମାନଙ୍କର ସେବା କରିବା ହେଉଛି ପ୍ରକୃତ ମାନବ ଧର୍ମ। ମାନବ ସେବା ହିଁ ଈଶ୍ୱର ସେବା। କାରଣ ପ୍ରତ୍ୟେକ ମାନବ ବା ମଣିଷ ଦେହରେ ଈଶ୍ୱର, ମଣିଷ ବା ପ୍ରାଣୀ ଦେହରେ ଈଶ୍ୱର ବା ଭଗବାନ ରହିଛନ୍ତି। ତେଣୁ ମାନବ ସେବା ହିଁ ଈଶ୍ୱରଙ୍କ ସେବା। ଯିଏ ତୁମକୁ ଘୃଣା କରୁଛି ତାକୁ ତୁମେ ସ୍ନେହ କର। ଯିଏ ତୁମକୁ ଘୃଣା କରୁଛି ତାକୁ ସ୍ନେହ କଲେ ତୁମ ପ୍ରତି ଆଉ ସିଏ କ'ଣ ଘୃଣା କରିବ ନାହିଁ। ତୁମକୁ ଯିଏ ଘୃଣା କରୁଛି ତୁମେ ଭାବିନେବ ଯେ ତୁମକୁ ଯିଏ ଘୃଣା କରୁଛି ତାକୁ ତୁମେ ସ୍ନେହ କରିବ, ଆଉ ତୁମକୁ ଯିଏ ଘୃଣା କରୁଛି ତୁମେ ଭାବିନେବ ଯେ ତୁମେ ପୂର୍ବରୁ କିଛି ପାପ କରିଛ, ତେଣୁ ସେ ତୁମକୁ ଘୃଣା କରୁଛି। ସେ ତୁମକୁ ଘୃଣା କରିବା ଦ୍ୱାରା ତୁମର ପୂର୍ବଜନ୍ମର କିଛି କିଛି ପାପ କ୍ଷୟ ହେଉଛି। ତୁମର ପାପ କ୍ଷୟ କରି ସେ ଭଲ କରୁଛି, ଭଲ କାମ କରୁଛି, ଏହା ତୁମକୁ ଭାବି ନେବାକୁ ପଡ଼ିବ। ତେଣୁକରି ଯିଏ ତୁମକୁ ଘୃଣା କରୁଛି ତୁମେ ତାକୁ ସ୍ନେହ କର, କାହା ପ୍ରତି ଘୃଣା କର ନାହିଁ। କାରଣ ପ୍ରତ୍ୟେକ ବସ୍ତୁ ପଦାର୍ଥ ସୃଷ୍ଟିର ପରମାତ୍ମାଙ୍କ ଦ୍ୱାରା ସୃଷ୍ଟି। ଆମେ ସମସ୍ତେ ପରମାତ୍ମାଙ୍କ ସନ୍ତାନ। ଆମେ କାହାରିକୁ ଘୃଣା କରିବା ଉଚିତ ନୁହେଁ। ମଣିଷ ଜାତି ହେଉଛି ସମାଜରେ ଶ୍ରେଷ୍ଠ ଜାତି। ମଣିଷ ଦେହ କୁହାଯାଏ ଦିବ୍ୟ ଜ୍ଞାନ ଅଛି। ତେଣୁ ମଣିଷ କୌଣସି ପଶୁ ଭଳି ନୁହଁ। ମଣିଷ ସମସ୍ତ ଜ୍ଞାନର ଅଧିକାରୀ। ତଥାପି ମଣିଷ ଜାଣିଶୁଣି ମଧ୍ୟ ବହୁତ ଭୁଲ କରିଥାଏ। ଏଭଳି ଭୁଲ କରିବା ଉଚିତ ନୁହଁ। ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖ। ଈଶ୍ୱର ହେଉଛନ୍ତି ନିରାକାର ଆଉ ନିର୍ବିକାର। କୁହାଯାଏ ଗୀତାରେ କୁହାଯାଏ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସଂସାର ହେଉଛି ବ୍ରହ୍ମମୟ। ସଂସାରରେ ହିଁ ଗୋଟିଏ ଈଶ୍ୱର ଅଛନ୍ତି, ଦ୍ୱିତୀୟ କେହି ନାହାନ୍ତି। ତେଣୁ ଈଶ୍ୱର ହେଉଛନ୍ତି